ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତେବେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଶୀଘ୍ର ମିଳିବ ଗରମରୁ ମୁକ୍ତି ଜୁନ୍ ପନ୍ଦର ବେଳକୁ ମୌସୁମୀ ବର୍ଷାରେ ଭିଜିବ ମଧ୍ୟ ଏବଂ ଉତ୍ତର ଭାରତ ତେବେ ବହୁତ ଶୀଘ୍ର ମୌସୁମୀ ବାୟୁରୁ ଅପେକ୍ଷା ସରିବାକୁ ଯାଉଅଛି ପାଣିପାଗ ବିଭାଗ ଅନୁସାରେ ଆସନ୍ତା ଜୁନ୍ ପନ୍ଦରରୁ ମଧ୍ୟ ଓ ଉତ୍ତର ଭାରତରେ ମୌସୁମୀ ବାୟୁ ଛୁଇଁବ ଏବଂ ବର୍ଷା ଆରମ୍ଭ ହୋଇଯିବ ଆଇଏମ୍ଡି ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଜୁନ୍ ପନ୍ଦର ତାରିଖରୁ ବର୍ଷା ବଡ଼ ଜୋର୍ ବର୍ଷା ହୋଇପାରେ ସେ କହିଛନ୍ତି ବର୍ଷା ହେବା ଫଳରେ ଧାନ ମକା କପା ସୋୟାବିନ୍ ଆଖୁ ବାଦାମ ଫସଲ ବୁଣିବାରେ ସହାୟକ ହେବ ସୂଚନା ଥାଉ କି ଏଥର ମେ ଅଣତିରିଶ ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥିଲା ଏଥର ନିର୍ଦ୍ଧାରିତ ସମୟ ଦୁଇ ଦିନ ପୂର୍ବରୁ ମୌସୁମୀ ବାୟୁ ପହଞ୍ଚିଥିଲା କିନ୍ତୁ ଜୁନ୍ ଏକ ତାରିଖ ପର୍ଯ୍ୟନ୍ତ ହାରାହାରି ମାତ୍ରାରୁ ବହୁତ ବର୍ଷା ହୋଇଅଛି ପାଣିପାଗ ବିଭାଗ ସାମାନ୍ୟ ବର୍ଷାର ଆକଳନ ହାରାହାରି ପଚାଶ ବର୍ଷ ହିସାବରେ କରିଥାଏ ଛୟାନବେରୁ ଶହେ ଚାରି ପ୍ରତିଶତ ପର୍ଯ୍ୟନ୍ତ ବର୍ଷାକୁ ସାମାନ୍ୟ ବୋଲି କୁହାଯାଏ ପୁରା ବର୍ଷା ଋତୁରେ ସତାଅଶୀ ସେଣ୍ଟିମିଟର ବର୍ଷା ସାମାନ୍ୟ ବର୍ଷା ବୋଲି କୁହାଯାଏ ମୌସୁମୀ ବାୟୁ ଉପରେ ଭାରତର କୃଷି ଅର୍ଥ ବ୍ୟବସ୍ଥା ଉପରେ ନିର୍ଭର କରିଥାଏ ଓ ବର୍ଷା ଋତୁରେ ପୁରା ବର୍ଷରୁ ସତୁରି ପ୍ରତିଶତ ବର୍ଷା ହୋଇଥାଏ ତେବେ ପାଣିପାଗ ବିଭାଗ ଅନୁସାରେ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ଆସାମ ଦକ୍ଷିଣ ପଶ୍ଚିମବଙ୍ଗ ମେଘାଳୟ ସିକିମ୍ ଓ କର୍ଣ୍ଣାଟକର କିଛି ଅଂଶରେ ଭଲ ବର୍ଷା ହୋଇଅଛି ଏବଂ ପଶ୍ଚିମ ପବନ ବହୁଥିବାରୁ କେରଳ କର୍ଣ୍ଣାଟକ ଲକ୍ଷାଦ୍ୱୀପରେ ଆଗାମୀ ପାଞ୍ଚ ଦିନ ଭିତରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି ପରବର୍ତ୍ତୀ ଖବର ଗହମ ରପ୍ତାନୀ ଉପରେ ଲାଗୁ ହୋଇଥିବା କଟକଣା ନ ହଟିଲେ ହୋଇପାରେ ବଡ଼ କ୍ଷତି ତେବେ ଭାରତ ଖୁବ୍ ଶୀଘ୍ର ପାଖାପାଖି ଏକ ପଏଣ୍ଟ ଦୁଇ ମିଲିୟନ୍ ଟନ ଗହମର ରପ୍ତାନୀକୁ ମଞ୍ଜୁରୀ ଦେଇପାରେ ଭାରତ ସରକାର ଗତ ମାସରେ ଗହମର ରପ୍ତାନୀ ଉପରେ କଟକଣା ଲଗାଇଥିଲେ ଏହି କାରଣରୁ ବନ୍ଦରଗୁଡ଼ିକରେ ବ୍ୟାପକ ପରିମାଣର ଗହମ ଫସି ରହିଅଛି ଜାତୀୟ ଗଣମାଧ୍ୟମକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏବେ ସରକାର ବନ୍ଦଗୁଡ଼ିକରେ ଜମା ହୋଇଥିବା ଗହମକୁ ସଫା କରିବାକୁ ଚାହୁଁଛନ୍ତି ଯଦି ଏହା ସତ ହୋଇଥାଏ ତାହେଲେ ଏକ ପଏଣ୍ଟ ଦୁଇ ମିଲିୟନ୍ ଟନ ଗହମ ବାହାରକୁ ପଠାଇବା ପାଇଁ ଅନୁମତି ମିଳିପାରେ ବୋଲି ଜଣାପଡ଼ିଅଛି ତେବେ ଭାରତ ସରକାର ଗତ ମେ ମାସ ଚଉଦ ତାରିଖରେ ଏକ ବଡ଼ ପଦକ୍ଷେପ ନେଇଥିଲେ ଗହମ ରପ୍ତାନୀ ଉପରେ କଟକଣା ଲଗାଇ ଦେଇଥିଲେ ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟ ଅନୁସାରେ କେବଳ ଏତିକି ରପ୍ତାନୀରେ ବନ୍ଦରଗୁଡ଼ିକର ବୋଝ ହାଲୁକା ହେବ ନାହିଁ ଏକ ପଏଣ୍ଟ ଦୁଇ ମିଲିୟନ୍ ଟନ ଗହମର ରପ୍ତାନୀ ମଞ୍ଜୁରୀ ପରେ ପାଞ୍ଚ ଲକ୍ଷ ଟନ ଗହମ ବନ୍ଦରରେ ଏକତ୍ର ହୋଇପାରେ ବୋଲି ଜଣାପଡ଼ିଅଛି পরবর্তী খবর পুরী রথযাত্রা চাল শহেটি স্বতন্ত্র বস রথযাত্রা আসন্থযাত্রা কটক ভুবনেশ্বর পুরী মধ্যে নিয়মিত বসবীত পাখাপাখি শহেটি স্বতন্ত্র বস চলাচল করি ঘর বস মালিক সংঘ রাজ্য পরিবহন কর্তৃপক্ষ বৈঠকরে এই নিষ্পতি নিপতি অনুসারে এই স্বতন্ত্র বস সেবা রথযাত্রা পূর্বদিন জুন দিন তারিখ রথযাত্রা দিন জুলাই এক তারিখ রথযাত্রা পরদিন জুলাই দূত তারিখ বাহুডা পূর্বদিন জুলাই আট ଆଠ ତାରିଖ ବାହୁଡ଼ା ଦିନ ଜୁଲାଇ ନଅ ତାରିଖ ସୁନାବେଶ ଜୁଲାଇ ଦଶ ତାରିଖ ଏବଂ ସୁନାବେଶ ପରଦିନ ଜୁଲାଇ ଏଗାର ତାରିଖ ଏପରି ସାତ ଦିନ ଧରି ଦିନରାତି ଉପଲହ୍ଧ ହେବ ସମସ୍ତ ବସ୍ ପୁରୀର ତାଳବଣିଆଠାରେ ରହିବ ଯାତ୍ରୀଙ୍କ ସୁବିଧା ପାଇଁ କଟକ ପୁରୀ ଭୁବନେଶ୍ୱର ସୂଚନା କେନ୍ଦ୍ର ଖୋଲାଯିବ ବୈଠକରେ ରାଜ୍ୟ ଘରୋଇ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ ସଭାପତି ଲୋକନାଥ ପାଶି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ ସାଧାରଣ ସମ୍ପାଦକ ଅଜୟ କୁମାର ବାରିକ ଭୁବନେଶ୍ୱର ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ବରୁଦା ଆଚାର୍ଯ୍ୟ ସଭାପତି ଦେବବ୍ରତ ପଟ୍ଟନାୟକ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ କମିଶନର ଅରୁଣ ବୃଦ୍ଧା ଅତିରିକ୍ତ କମିଶନର ଶ୍ରୀନିବାସ ବେହେରାଙ୍କ ସମେତ ଆର୍ଟିଓ କଟକ ଆର୍ଟିଓ ଭୁବନେଶ୍ୱର ଆର୍ଟିଓ ପୁରୀ ଡିଏସ୍ପି ଭୁବନେଶ୍ୱର ଡିଏସ୍ପିଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗଦେବେ পরবর্তী খবর গুজরাট রু জাহাজের আসিল বিটক গাড়ি অজান্য ছশো পচাশ টন তবে রাজার দেখ ভারিযান এই ভারি যানটি কৌশি সাধারণ ট্রলর নু দেখা বিশাল কয় হয়ে লোক দেখা এই ট্রলর সেলফি মধ্য নেই ভারিযানটি নাম হোক এক্সিল এই গাড়িটির সুদূর গুজরাটর জড়ভাগ দিয়ে জাহাজের আসি কেন্দ্রাপড়া জেলা মরসাঘাই সমুদ্রু বাহারি লোড়া নদীতে পৌঁছি জুন জুন্ চার তারপা সালেপুর জাতীয় পথ দিয়ে আসি তিনদিন মধ্যে জগৎপুরস্থিত বিপা নদী কূল পছি আর সিধাস পারাদ্বীপ বাহারি তাড়ে কহিণাটায় এনটিপি সি কারখানা পৌঁছবার ব্যবস্থা রয়েছে এই ভারিযানটি দুইশ অঠাশি চকা বিশিষ্ট হয়ে ওজন পাখাখি ছশ পচাশ টন্রু ঊর্ধ্ব হব বলে অনুমানটি করা ପରବର୍ତ୍ତୀ ଖବର ରଥକୂଳ ହାଲଚାଲ୍ ଅନୁକୂଳ ହୋଇ ଦଣ୍ଡାରେ ପଡ଼ିଲା କଣ୍ଟା ଆଜି ରହିବ ଗୋରଘରା ତେବେ ବୁଧବାର ଦଣ୍ଡାରେ କଣ୍ଟା ପଡ଼ିଯାଇଅଛି ମୁଖ୍ୟ କମାର ସେବକମାନେ ଅନୁକୂଳ ପରି କଣ୍ଟା ପିଟିଥିଲେ ଚକର ବାହାର ଭିତରପାର୍ଶ୍ଵ ଦଣ୍ଡରେ କଣ୍ଟା ପିଟାଯାଇଅଛି ଅଯା ସେବକମାନେ ଦାଣ୍ଡିଆ ବାଟି କଣ୍ଟା ଓ ଘଣ୍ଟିମୁହାଁ କଣ୍ଟା ଲଗାଇଛନ୍ତି ତୁମ୍ବ ଓ କୁଡ଼ୁକାକୁ ସଂଯୋଗ କରି ଘଡ଼ି ମୁହଁ କଣ୍ଟା ପିଟାଯାଇଅଛି ଅଖ ଦଣ୍ଡରେ ଦାଣ୍ଡ ବାଣ୍ଟିଆ କଣ୍ଟା ପିଟାଯାଇଅଛି ସେବକମାନେ ପୋଖରିଆରେ ଚୌରସ କଣ୍ଟା ପିଟିଥିଲେ ବିଶ୍ୱକର୍ମାଙ୍କ ପରାମର୍ଶକ୍ରମେ ଅଝାମାନେ କଣ୍ଟା ପିଟିଥିଲେ ତାଳ ଧ୍ୱଜର ମୁଖ୍ୟ କୁମାର ଜଗନ୍ନାଥ ମହାରଣା ନନ୍ଦିଘୋଷର ମୁଖ୍ୟ କୁମାର ଦଶରଥୀ ମହାରଣା ଓ ଦେବୀରଥର ମୁଖ୍ୟ କୁମାର କେଦାର ମହାରଣା ଦଣ୍ଡାରେ ମାଳ ମହାର ଦେଇ ନଡ଼ିଆ ବାଡ଼େଇ କାର୍ଯ୍ୟ ଆରମ୍ଭ କରିଥିଲେ ଗୁରୁବାର ରଥରେ ଗରଗୋରା ରହିବା ପରେ ପାଞ୍ଚଟି ଦଣ୍ଡାରେ ଦୁଇଟି ଗରଗୋରା ରଖାଯାଇ ସେହିପରି ଗରଗରାରେ ଆଜି କୋପ କରାଯାଇ ଦଣ୍ଡା ସହ ଲେବଲିଂ ମଧ୍ୟ କରାଯାଇଅଛି ଗରଗରାରେ ବିନ୍ଧ ହୋଇ ଦଣ୍ଡାରେ କଣ୍ଟା ପିଠା ହେବ ରଥଖୋଳରେ ଚାରି ନାୱକା ପ୍ରସ୍ତୁତ କରାଯାଇଅଛି পরবর্তী খবর ভারত আফগানিস্তান যোগাউন সহায়তা লুট করেছি পাকিান রিপোর্টে আছিল সাংঘাতিক তথ্য এবার আফগানিস্তান যোগাউছি ভারত কিন্তু বাট মারণ করে নৌছে পাকিষ্টান আফগানিস্তান পঠাউিবা সাহায্য লুটু পাকিস্তান তবে আফগানিস্তানের পৌঁছা পরে গহম ভর্তি ট্রক পুঁ পাকিানের পৌঁছুছি এক রিপোর্ট নিয়ে সূচনাটি মিলেছি তবে খামা প্রেস রিপোর্ট অনুসারে মে একত্রিশ তারিখ তালিবান সুরক্ষা অধিকারী হেলমট প্রাণের বেআইন ভাবে পাকিানটি ଗହମ ଭର୍ତ୍ତି ଟ୍ରଲରକୁ ଅଟକାଯାଇଥିଲା ଏସବୁକୁ ପାକିସ୍ତାନ ଚାଲାଣ କରାଯାଉଥିଲା ତେବେ ହେରାତ ଓ କାନ୍ଦହାରର ରାସ୍ତାରେ ମଧ୍ୟ ଆଉ କିଛି ଟ୍ରକ୍ ଜବତ କରାଯାଇଅଛି ତେବେ ଭାରତ ଗସ୍ତରେ ସପ୍ତାହରେ ଆଫଗାନିସ୍ତାନକୁ ପଠାଇଥିବା ସାହାଯ୍ୟ ଓ ସହଯୋଗରେ ଯାଞ୍ଚ ପାଇଁ ଏକ ଟିମ୍କୁ କାବୁଲ ପଠାଯାଇଥିଲା ସେମାନେ ତାଲିବାନ ଅଧିକାରୀ ସହ ଦିଲ୍ଲୀରୁ ପଠାଯାଇଥିବା ସାହାଯ୍ୟ ବାବଦରେ ଆଲୋଚନା ମଧ୍ୟ କରିଥିଲେ ତାଲିବାନ ସରକାର ଗଠନ ପରେ ଏହା ଭାରତୀୟ ଅଧିକାରୀଙ୍କୁ ପ୍ରଥମ ଗସ୍ତ ଥିଲା ଆଫଗାନିସ୍ତାନର ସମସ୍ତ ବର୍ଗ ଭାରତର ସହଯୋଗକୁ ସ୍ୱାଗତ କରିଥିଲେ ବୋଲି ବୋଲି କୁହାଯାଉଅଛି ତେବେ କୁହାଯାଉଅଛି ଯେ ଭାରତ ମଧ୍ୟ ପାକିସ୍ତାନର ସାହାଯ୍ୟ ସହଯୋଗ ଲୁଟ୍ କରୁଥିବା ନେଇ ସୂଚନାଟି ପାଇଥିଲା ତେଣୁ ଏହି ଟିମ୍ ତାଲିବାନ ଅଧିକାରୀଙ୍କ ସହ କଥା ହେବାକୁ କାବୁଲ ଯାଇଥିଲେ ପରବର୍ତ୍ତୀ ଖବର ଜଳୁଛି ପଶ୍ଚିମ ଓଡ଼ିଶା ଆହୁରି ଦୁଇଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ ତେବେ ଜଳୁଛି ପଶ୍ଚିମ ଓଡ଼ିଶା ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ ସ୍ୱାଭାବିକ ଠାରୁ ଚାରିରୁ ପାଞ୍ଚ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ଏଥିପାଇଁ ବରଗଡ଼ ନୂଆପଡ଼ା ସୋନପୁର ବୌଦ୍ଧ ବଲାଙ୍ଗୀର ସମ୍ବଲପୁର ୟେଲୋ ଆଲର୍ଟ ଜାରି କରାଯାଇଅଛି ଦିନ ଏଗାରଟାରୁ ତିନିଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶଟି ଦିଆଯାଇଅଛି ଟିଠିଲାଗଡ଼ର ତାପମାତ୍ରା ପଇଁଚାଳିଶ ଡିଗ୍ରୀ ଉପରେ ଥିବାବେଳେ ତେୟାଳିଶ ଡିଗ୍ରୀ ଉପରେ ନଅଟି ସହର ରହିଅଛି ସେହିପରି ଚାଳିଶ ଡିଗ୍ରୀ ଉପରେ ଉଣେଇଶଟି ସହର ରହିଅଛି ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ରୋଗୀ ବୟସ୍କ ଏବଂ ଶିଶୁଙ୍କୁ ଖରା ସଂସ୍ପର୍ଶରେ ଆସିବାକୁ ବାରଣ କରାଯାଇଅଛି ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତି ଜିଲ୍ଲାପାଳଙ୍କୁ କୁହାଯାଇଅଛି ଉପକୂଳ ଓଡ଼ିଶାରେ ତାତି ଅଧିକ ନଥିଲେ ବି ଗୁଡ଼ୁଗୁଡ଼ି ଅନୁଭୂତ ହେଉଅଛି ତାପମାତ୍ରା ପଇଁତିରିଶରୁ ଅଠତିରିଶ ଡିଗ୍ରୀ ମଧ୍ୟରେ ରହୁଥିଲେ ମଧ୍ୟ ଆଦ୍ରତା ସତୁରିରୁ ନବେ ପ୍ରତିଶତ ରହୁଅଛି ପାଣିପାଗ ନିୟାମକ ଅନୁକୂଳ ନଥିବାରୁ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଉନାହିଁ ବାର ତାରିଖରୁ ରାଜ୍ୟରେ କାଳ ବାଳବୈଶାଖୀ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି ପରବର୍ତ୍ତୀ ଖବର ମହାରାଷ୍ଟ୍ରରେ କରୋନା ବିସ୍ଫୋରଣ ଚାରି ମାସ ପରେ ସଂକ୍ରମଣରେ ରେକର୍ଡ଼ ବୃଦ୍ଧି ତେବେ ମହାରାଷ୍ଟ୍ରରେ କରୋନା ବିସ୍ଫୋରଣ ଚାରି ମାସ ପରେ ରେକର୍ଡ଼ ସଂକ୍ରମଣ ଚିହ୍ନଟ କରାଯାଇଅଛି ଗତକାଲି ଗୋଟିଏ ଦିନରେ ସତେଇଶରୁ ଅଧିକ ମାମଲା ଚିହ୍ନଟ ହୋଇଯାଇଥିଲା କେବଳ ମୁମ୍ବାଇରେ ସତରଶହ ପଞ୍ଚଷଠିରୁ ନୂଆ ମାମଲା ରେକର୍ଡ଼ ହୋଇଅଛି ଗତକାଲି ତେୟାନବେ ଦିନ ପରେ ଦେଶରେ ଦୈନିକ ସଂକ୍ରମଣ ମାମଲା ପାଞ୍ଚ ହଜାର ଉପରେ ରହିଥିଲା ଦୈନିକ ସଂକ୍ରମଣ ମାମଲା ଏକଚାଳିଶ ପ୍ରତିଶତ ବୃଦ୍ଧି ପାଇଅଛି ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଡିଜିସିଏ ପକ୍ଷରୁ ବିମାନ যাত্রী নয় নির্দেশাবলীটি জারি করা যায় বিমানবন্দর ও বিমানের যাত্রী মাধ্যতামূলক করা যাত্রী বিমান ওই দিয়া যাবে নয় নির্দেশাবলীরা সতর্ক করারের যাত্রী করোনা নিয়ম ন মানলে আইন অনুযায়ী দণ্ডিত করা ক পৰৱৰ্তী খবৰ বাৰবাটী লৈ মইদান ৰেডী আজি সুৰক্ষা মকডিল কৰিব পুলিচ তেবে বাৰবাটী লাই ক্ৰিকেট প্ৰশংসক মান আখেৰে নিদ নাহ মই টিকেট পাই ৰাতি অনিদ্ৰা হৈ ৰশংসক কটকৰে বাৰবাটী টি টুৱেণ্টি মূখ্যমন্ত্ৰী নবীন পট্টনা দেখিব মুখ্যমন্ত্ৰী যিবে মানে তৰ পূৰা টিম বাৰবাটীৰে উপস্থিত ৰবে এতিয়া অনুমান কৰা বাৰবাটীৰ পূৰা খেৰ জমিব বাৰবাটী মে ফানৰ বেছবূষা যে নবীন ফেন মানে নিৰা কিছু দেখাই প্ৰস্তুত জোৰ চলাইছিলে বাৰবাটীৰে ক্ৰিকেট মেচপাই দিনৰ অপেক্ষা কৰিছিল দৰ্শক হেলে কম সংখ্যক টিকেট থাকে যুৱ প্ৰশংসা নিৰাশ হ'ব স্বাভাৱিক কাউণ্টৰ টিকেট বী হওক হে গত কালি ৰাতি ঠিক টিকেট পাই ক্ৰিকেট প্ৰেমী ভিড জমি অ পরবর্তী খবর আজ চিলিকারে চালিব গরুড ভিডিও কনফরে জরিয়ার উদ্ঘাটন করলে মুখ্যমন্ত্রী তবে আজ চিলিকারে চালিলা গরু আজ সকাল দশটার ভিডিও কনফরে মাধ্যমে এ শুভারম্ভ করেছেন মুখ্যমন্ত্রী চিলিকার অত্যাধুনিক প্রণালী নির্মিত হয়েছি হাউস বোট গরু তবে ডবল ইঞ্জিন বিশিষ্ট গরু বোট লম্বাশয় পাঁচ ফুট ওশার বাইশ ফুট ঠিক চিলিকার জলবায়ু অনুযায়ী এখন নির্মাণ করা সুরক্ষা দৃষ্টি বোট্র জীবন রক্ষা উপকরণ সমেত জরুরি

প্রাইভেট লঞ্চে চারটি প্রিমিম রুম রয়েছে এবং দুইটি সুট রুম আছে যে পর্যটক মানে চিলিকা কু শহে অশি ডিগ্রি র উপভোগ করে পেবে এসে বসেলাগে কিং সাইজ বেড ও সোফার ব্যবস্থা করা যাই অ ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ରମ୍ ଟିକ୍ କେୟାର ବାବାୟ